ମୋ ଧନ କଣ କରୁଛି? ଧନ ରଖିଲ ରଖିଲ ବାପା ଡାକୁଛନ୍ତି। ବାପା ଡାକୁଥିଲ କି? ଟାଇମ୍ ଦେଖି ଏଡ଼େ ଅକ୍ଷର ଲେଖା ହେଇଛି 1:10 ବୋଲି କ'ଣ ତମକୁ ଦେଖାଉନି? ବହ କଲେ କଥା କହିବି ବୋଉ ମୁହଁ ଦେଇଛି ଆଉ ନା ଆରେ କୁଆଡ଼େ ଗଲୁ ଆଇଲୁ କାହିଁ ପାର୍ଟି କରୁଛ କାହିଁକି? ଏଇଠି ତ ଆଗରେ ବଇଛି। ଦେଖନ୍ତୁ ରବୀନ୍ଦ୍ରନାଥ ପ୍ରକାଶ ଚନ୍ଦ୍ର ଭୋଳ ଲୋକ ମ୍ୟାସେଜ କରିବେନି ହ୍ୱାଟ୍ସଆପରେ ଏକ ଜଣକ ନା ହଁ ରବୀନ୍ଦ୍ରନାଥ ପ୍ରକାଶ ଚନ୍ଦ୍ର ଭୋଳ ମ୍ୟାସେଜ କରିଛନ୍ତି କି କ'ଣ କରୁଛୁ? ଦେଖିଲେ ବସିଛି ଲେଖିଦେଇଛି ଆଉ କ'ଣ ନାଇଁ ଆମର ଭଲ ଫଟୋଟେ ପକେଇଲେ 400 ଆଉ ଭଜନ ଦେଇଦେବୁ ଗୀତରେ ଇମ୍ପ୍ରେସନ ବଢ଼ିବ। यहाँ पे क्या हो रहा भाई? ଭଜନ ପକେଇଲେ ଇମ୍ପ୍ରେସନ ବଢ଼ିବ। ତମେ ମତେ କହିନଥିଲି ମୁଁ ତାକୁ 5,000 ଟଙ୍କା ଧାର ଦେଲି। ତମେ ରଖ ମୁଁ ତମକୁ ଫୋନ କରିବି ତମେ କହିଲେ ଫୋନ କର ତମେ ରଖ। ହଉ। ଏଟା କୁଆଡ଼େ ଯାଉଛୁ? ଆଉ ନାଇଁ କୁଆଡ଼େ ଯାଉନି କୁହ କୁଆଡ଼େ ଯିବାକୁ ବି ଦେବେ ନାହିଁ। ଯା ବାହାରେ ବୁଲିଆ ଘରେ ବସି ବସି ତ ଅନ୍ନ ଧ୍ୱଂସ କରୁଛୁ ବାହାରଟେ ବୁଲିଆ ବୁଲିଆ ବାହାର ଟିକେ ଆଇଲୁ ନାଳୁଆ ପୁଅ ଗୋଟେ ଫୋନ କରୁ। ନାଳୁଆ ପୁଅ ତୋ ନାଁଟା କ'ଣ? ରାକେଶ ନା ରାକେଶ ବୋଲି କିଛି କଣ୍ଟାକ୍ଟ ନାହିଁ ତମ ମୋବାଇଲରେ ଆସୁନି। ନାଳୁଆ ପୁଅ ମାନେ ନାଳୁଆ ପୁଅ ନା ଏ ନାଁରେ କିଛି କଣ୍ଟାକ୍ଟ ନାହିଁ। ତୁମେ ନା ସେଭ୍ କରିଥିଲ କି? ନା ମୁଁ ସେଗୁଡ଼ା କିଛି କରିନି। ଆଉ ସେଭ୍ କରିନ କୋଉଠୁ ଆସିବ ଏତେ ମୋବାଇଲ? ଗୋଟେ ନମ୍ବର ବାହାର କରି ଆସୁନି ସହିତ ଗୋଟେ ବାହାଘର ଗପ କାହିଁ ପାଠ ପଢ଼ଉଛି କି ନହେଲେ ପଇସା ଖର୍ଚ୍ଚ କରିଦେଲେ।